ଏଇଟା ହେଉଛି ମୁଁ ଯେଉଁଦିନ ଭଦ୍ରକରୁ କେଉଁଝରକୁ ଆସିଲି ତା ପୂର୍ବ ଦିନର ଭିଡ଼ିଓ। ମଝିରେ ଟିକେ ରଜ ଥିଲା, ରଜ ପାଇଁ ବୁଲାବୁଲିରେ ବ୍ୟସ୍ତ ରହିଯାଇଥିଲି, ତ ଆଉ ଭିଡ଼ିଓ ସେୟାର କରିପାରିନଥିଲି। ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନା ସ୍ୱାଗତ କରୁଛି ମୋର ଗୋଟେ ସୁନ୍ଦର ମିନି ବ୍ଲଗ୍ରେ। ତ ଏଇଠି ଦେଇ ଘରୁ ଆମେ ଆସିକି ବଡ଼ବାପାଙ୍କ ଘରେ ପହଞ୍ଚି ଯାଇଥିଲୁ। ଟାଇମ୍ ହେବ 4ଟା କି 5ଟା। ବାହାରେ ବଢ଼ିଆ ମେଘୁଆ ମେଘୁଆ ଥଣ୍ଡା ପାଗ କରିଥିଲା, ବର୍ଷା ବି ଟିକେ ଟିକେ ପକଉଥିଲା। ତ ଏଇଠି ଆମେ ବଡ଼ବାପାଙ୍କ ଘରେ ପହଞ୍ଚିଗଲୁ। ବଡ଼ବାପା ଏଇଠି ଗେଟ୍ ଖୋଲିଲେ। ଏଇଠି ମୋ ବଡ଼ବାପା ଆଉ ବବୋଉ ମିଶିକି ବଢ଼ିଆ ଗଛ ସବୁ ଲଗେଇଛନ୍ତି। ଏତେ ସୁନ୍ଦର ବାସ୍ନା ହୁଏ ଆଉ ଏଇଠି ଏତେ ଥଣ୍ଡା ଲାଗେ କି ଏଇଠି ଆସିବାକୁ ହିଁ ଆପଣଙ୍କୁ ଇଚ୍ଛା ହେବନି। ତ ମୁଁ ଏଇଠି ବ୍ୟାଗ୍ ରଖିକି ଏଇଠି ପାଖରେ ଗୋଟେ ମାଉସୀ ଘର ଅଛି, ତା ଘରକୁ ଟିକେ ବୁଲିବା ପାଇଁ ଯାଇଥିଲି। ତ ଫୋନ୍ ନେଇନଥିଲି ଯେହେତୁ, ମୁଁ ଆଉ ଭିଡ଼ିଓ ମାଉସୀ ଘରର କରିପାରିଲିନି। ଏଇଠି ମୋ ଦେଇ ପୁରୀ ଛାଣୁଥିଲା। ତାପରେ ଭାଉଜ ଏଇଠି ମୋ ପୁଅର ଅଟାରେ ନିଶ କରିଦେଉଥିଲେ। ଯେଉଁ ଅଟା ପାଇଁ, ଯେଉଁ ପୁରୀ ପାଇଁ ଯେଉଁ ଅଟା ଦଳା ହେଇଥିଲା, ସେଥିରେ ନିଶ କରିଦେଉଥିଲେ। ତାପରେ ଆମ ବାଡ଼ିରେ ଯେଉଁ ଆମ୍ବ ହେଇଥିଲା, ଏଇଠି ବସିକି ମୋ ଦେଇ ଖାଉଥିଲା। ଏଇଟା ହେଉଛି ଆମ ଗଛର ଆମ୍ବ। ତା ନେକ୍ସଟ ଡେ ଭାଇ ମୋତେ ଆସିକି ବସ୍ରେ ବସେଇ ଦେଇଥିଲା ଆମ ମା ପୁଅଙ୍କୁ। ତ ଆମେ ଭଦ୍ରକ ପାଇଁ ଏଇଠି ବାହାରିଥିଲୁ। ତ ପୁଣି ଦେଖାହବ ଆଉ ଗୋଟେ ସୁନ୍ଦର ମିନି ବ୍ଲଗ୍ରେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ।